ହାଏ ଫ୍ରେଣ୍ଡସ୍ ନମସ୍କାର ମୋ ଚ୍ୟାନେଲ୍ କ୍ୟୁଟି ଗୁଗଲି ଜେନା ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି ଆସି ତ ଫ୍ରେଣ୍ଡସ୍ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ବନ୍ଧୁମାନେ ଘରେ ଏହି ତିନୋଟି ଗଛ ମଧ୍ୟରୁ କୌଣସି ଗୋଟିଏ ଗଛ ଲଗାନ୍ତୁ ଘରକୁ ବୋହି ଆସିବ ଧନ ସମ୍ପତ୍ତି ଶାନ୍ତି ସମୃଦ୍ଧି ସବୁ କିଛି ଆପଣଙ୍କ ଘରକୁ ଆସିବ ବନ୍ଧୁମାନେ ସମସ୍ତେ ପରିବାରରେ ସୁଖ ଏବଂ ସମୃଦ୍ଧି ଚାହାନ୍ତି ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଅନେକ ଗଛ ଅଛି ଯାହାକୁ ଘରର ମୁଖ୍ୟ ଦ୍ୱାରରେ ଲଗାଇଲେ ପରିବାରରେ ଟଙ୍କାର ଅଭାବ ରହିବ ନାହିଁ ଜ୍ୟୋତିଷଶାସ୍ତ୍ର ଏବଂ ପଣ୍ଡିତମାନେ କୁହନ୍ତି ଯେ ଘର ସାମ୍ନାରେ କେଉଁ ପ୍ରକାର ଗଛ ଲଗାଇଲେ ସୁଖ ଏବଂ ସମୃଦ୍ଧି ଆଣିଥାଏ ବନ୍ଧୁମାନେ ସେହି ସବୁ ଗଛଗୁଡ଼ିକ ମଧ୍ୟରୁ ସାମୀ ଗଛ ହେଉଛି ଏକ ପ୍ରକାର ଗଛ ତ ବନ୍ଧୁମାନେ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ବାମ ପାର୍ଶ୍ୱରେ ସାମି ଗଛ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଘରର ମୁଖ୍ୟ ପ୍ରବେଶ ପଥରେ ଏହି ଗଛ ଲଗାଇବା ଦ୍ୱାରା ସୁଖ ଏବଂ ସମୃଦ୍ଧି ଆସେ ଏହା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଆଣିଥାଏ ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ସାମି ଗଛ ଘରେ ସକାରାତ୍ମକ ଶକ୍ତି ବିସ୍ତାର କରିଥାଏ ଦ୍ୱିତୀୟଟି ହେଉଛି ମନି ପ୍ଲାଣ୍ଟ ଗଛ ଘରେ ମନି ପ୍ଲାଣ୍ଟ ଗଛ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଦେବୀ ଲକ୍ଷ୍ମୀ ଏଥିରେ ବାସ କରନ୍ତି ମନି ପ୍ଲାଣ୍ଟ ଟଙ୍କାକୁ ଆକର୍ଷିତ କରିଥାଏ ଏହାକୁ ଘରର ପ୍ରବେଶ ଦ୍ୱାରରେ ରଖିବା ଶୁଭ ବୋଲି ବିବେଚନା କରାଯାଏ ଟଙ୍କା ଗଛ ଲଗାଇବା ସମୟରେ ଯତ୍ନବାନ ହେବା ନିହାତି ଜରୁରୀ ଏହି ଗଛକୁ ରୋପଣ କରିସାରିବା ପରେ ଆପଣମାନେ ନଜର ରଖନ୍ତୁ କି ଡାଳଗୁଡ଼ିକ ଭୂମି ଉପରେ ଯେମିତି ନ ପଡ଼େ ଟଙ୍କା ପ୍ଲାଣ୍ଟର ଟଙ୍କା ପ୍ଲାଣ୍ଟର ଶାଖାଗୁଡ଼ିକ ଏକ ଦଉଡ଼ିର ଉପରକୁ ବାନ୍ଧି ନିଅନ୍ତୁ ମୁଖ୍ୟତାରାରେ ଏକ ମନି ପ୍ଲାଣ୍ଟର ଗଛ ରଖିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧତା ବଢ଼ିଥାଏ ଏହା ଘରେ ସକାରାତ୍ମକ ଶକ୍ତି ବିସ୍ତାର କରିଥାଏ ମନି ପ୍ଲାଣ୍ଟ ଗଛକୁ କେବେ ବି ଐଶନ କୋଣାରେ ଲଗାନ୍ତୁ ନାହିଁ ଏହା ଦ୍ୱାରା ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥାଏ ଏହି ଗଛକୁ ସବୁବେଳେ ଦକ୍ଷିଣ ପୂର୍ବ ଦିଗରେ ଲଗାଇବା ଉଚିତ କାରଣ ଶୁକ୍ରଙ୍କର ସ୍ଥାନ ଏବଂ ଗଣେଶଙ୍କର ସ୍ଥାନ ହୋଇଥାଏ ତ ଏହି ଜାଗାରେ ମନି ପ୍ଲାଣ୍ଟ ଗଛ ଲଗାଇବା ଏବଂ ଉତ୍ତର ଦିଗରେ ମଧ୍ୟ ଆପଣ ଲଗାଇ ପାରିବେ ଉତ୍ତର ଦିଗରେ ଲଗାଇବା ପୂର୍ବରୁ ଆପଣ ବ୍ଲୁ କଲର୍ର ବଟଲରେ ଲଗାନ୍ତୁ ମନି ପ୍ଲାଣ୍ଟ ଗଛର ପତ୍ର ଯଦି ହଳଦିଆ ହୋଇଯାଏ ତ ସେ ପତ୍ରକୁ କାଟି ନିଅନ୍ତୁ ସବୁବେଳେ ମନିପ୍ଲାଣ୍ଟ ଗଛଟିକୁ ଉପର ମୁହାଁ ହୋଇ ରଖିବାକୁ ଦିଅନ୍ତୁ ତୃତୀୟଟି ହେଉଛି କଦଳୀ ଗଛ ଘର ପଛରେ ଏକ କଦଳୀ ଗଛ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ସେଠାରେ ଏହି ଗଛ ଲଗାଇବା ଦ୍ୱାରା ଘରେ ଧନ ବୃଦ୍ଧି ପାଇଥାଏ ଏହା ଘରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ ତେଣୁ କଦଳୀ ଗଛ ଆପଣମାନେ ନିହାତି ଭାବରେ ନିହାତି ଭାବରେ ଆପଣ କଦଳୀ ଗଛ ଲଗାନ୍ତୁ ଏବଂ ଆପଣଙ୍କ ଘରକୁ ସୁଖ ଶାନ୍ତି ସମୃଦ୍ଧି আনন্দ তো বন্ধু মানে আপনার যদি মো ভিডিওটি ভাল লাগি প্লিজ মো চ্যানেল সবসক্রাইব করে নি পাখে থাক অল আইকন বটন কু ক্লিক করে নিতে সব ভিডিও আপলোড করি সর্বপ্রথমে আপন পাখে পৌঁছি যাব প্লিজ লাইক কমেন্ট সেয়ার নি জয় মা লক্ষ্মী